ଆନନ୍ଦପୁର ଗାଁ ପାଖରେ ଥିବା ଜଙ୍ଗଲକୁ ଦିନେ ଦୁଇଟି ରାକ୍ଷସୀ ଭୂତ ଆସିଲେ। ଆଉ ସେମାନେ ମଣିଷ ଖାଇବା ପାଇଁ ଚିନ୍ତା କଲେ। ଆଉ କିଛି ସମୟ ପରେ ନିଜର ଶକ୍ତି ବଳରେ ଦୁଇଟି ବାଘ ହୋଇଗଲେ। ବାଘ ହୋଇ ସାରିଲା ପରେ ସେମାନେ ଆନନ୍ଦପୁର ଗାଁକୁ ଯିବା ପାଇଁ ଚିନ୍ତା କଲେ। ଆଉ କିଛି ସମୟ ପରେ ସେମାନେ ଆନନ୍ଦପୁର ଗାଁରେ ଯାଇ ଲୋକମାନଙ୍କୁ ଗୋଡ଼େଇବାକୁ ଲାଗିଲେ। ବାଘମାନେ ଗାଁରେ ଲୋକମାନଙ୍କୁ ଖୁବ୍ ହଇରାଣ କରୁଛନ୍ତି। ଆଉ ଘରୁ ବାହାରିବାକୁ ଦେଉନାହାନ୍ତି। ସେମାନେ ଚିଙ୍କୁ ଆଉ ମିଙ୍କୁ ସେଇ ବାଘ ଦୁଇଟିକୁ ଗାଁରୁ ବାହାର କରିବା ପାଇଁ ଭାରି ଚିନ୍ତାରେ ପଡ଼ିଗଲେ। ତାପରେ ଚିଙ୍କୁ ତାର ସହରରେ ଥିବା ଜଣେ ରୋବୋଟ ସାଙ୍ଗକୁ ଫୋନ୍ କଲା। ଆଉ ତାକୁ ସବୁ ସତ କଥା କହିଲା। ତାପରେ ରୋବଟଟି ସହରକୁ ଆସି ଜଙ୍ଗଲ ଭିତରେ ଆସି ବାଘମାନଙ୍କୁ ଖୁବ୍ ହଇରାଣ କଲା। ତାପରେ ବାଘମାନେ ସେମିତି ଡରିଯାଇ ପୁଣି ଥରେ ଅସଲି ଅବସ୍ଥାରେ ଆସିଲେ। ଆଉ ସେଠାରୁ ଚାଲିଗଲେ। ଆଉ ରାକ୍ଷସ ଭୂତମାନେ ସେଠାରୁ ଯିବା ପରେ ରୋବଟ ଖୁବ୍ ନାଚିବାକୁ ଲାଗିଲା।